ପିଲାମାନେ ହାପିଷ୍ଟାଲ ୟୁଟ୍ୟୁବ ଚ୍ୟାନେଲ ତରଫରୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଏବେ ଆମେ କବି ଅଭିମନୁ ସାମନ୍ତ ସିଂହାରଙ୍କ ରଚିତ ପଦ୍ୟ ଧୀରେ ରାଧା କରଧରି ପଦ୍ୟର ପରବର୍ତ୍ତୀ ଅର୍ଥାତ୍ ଚତୁର୍ଥ ଭାଗ ପଢ଼ିବା। ତେବେ ବିଷୟବସ୍ତୁକୁ ଯିବା ପୂର୍ବରୁ ମୁଁ ତୁମକୁ ଗୋଟାଏ ଅନୁରୋଧ କରୁଛି ଯେ ଯେଉଁମାନେ ବି ମୋର ଏ ଭିଡ଼ିଓକୁ ଦେଖି ନିଜର ପାଠ୍ୟକ୍ରମ ପଢ଼ୁଛ ସମସ୍ତେ ଅତିକମ୍ରେ ଯେଉଁ ବି ଭିଡ଼ିଓ ଦେଖ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖ, କାହିଁକି ନା ଭିଡ଼ିଓକୁ ଫରୱାର୍ଡ଼ କରି ଦେଖିବା ଦ୍ୱାରା ପାଠର ଭଲ ଭାବରେ ଅର୍ଥ ବୁଝିପାରିବ ନାହିଁ। ତେବେ ଆଉ ଗୋଟିଏ କଥା, ତୁମମାନଙ୍କ ପାଇଁ ଅକ୍ଳାନ୍ତ ପରିଶ୍ରମ କରି ଏ ପାଠ୍ୟକ୍ରମ ଭିତ୍ତିକ ଭିଡ଼ିଓ ଗୁଡ଼ିକ ତିଆରି କରିସାରିବା ପରେ କେବଳ ତୁମମାନଙ୍କର ଟିକିଏ ପ୍ରଶଂସା ଏବଂ ଭଲ ପାଇବା ହିଁ ମୋର ପାରିଶ୍ରମିକ। ତେଣୁ ଏ ଭିଡ଼ିଓକୁ ଦେଖି ଗୋଟିଏ ଗୋଟିଏ ଲାଇକ୍ କରିବାକୁ ଅନୁରୋଧ ରହିଲା। ଆଉ ହଁ, ଏପର୍ଯ୍ୟନ୍ତ ଯଦି ତୁମେମାନେ ମୋର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା ତେବେ ମୋର ଏ ଭିଡ଼ିଓଟି ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ମୋର ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତେଣୁ ଏବେ ଆଉ ଡେରି କରିବା ନାହିଁ, ବିଷୟବସ୍ତୁ ଭିତରକୁ ଯିବା। ପରବର୍ତ୍ତୀ ପଦରେ କବି କହୁଛନ୍ତି ଯେ କୁମୁଦିନୀ ବିନା ବାଧା କି ହୁଅଇ ବିଧୁର ସେ ପୁଣି ନୁହଇନି କି ତାଙ୍କ ବିନା ବିଧୁର ଦୁତି ଗୋ ବନ୍ଧୁଙ୍କୁ ମ କହ ଯାଇ ଦେଖ ପ୍ରୀତି ଶଶିର କାଳି ହେଲେ ହେ ଆଦର ନତେ ଯାଇନି ଶିର କୁମୁଦିନୀ ଅର୍ଥାତ୍ କଇଁ ଫୁଲ ବିଧୁ ବୋଲନ୍ତେ କି ଚନ୍ଦ୍ର ଅର୍ଥାତ୍ କୃଷ୍ଣ ପ୍ରେମ ପାଗଳିନୀ ରାଇ ବିନୋଦିନୀ ରାଧିକା ପୁନଃ ଦୂତିମାନଙ୍କୁ କହୁଛନ୍ତି। କୁମୁଦିନୀ ଅର୍ଥାତ୍ କଇଁ ଫୁଲକୁ ବାଦ ଦେଇ ଆକାଶରେ କ'ଣ ଚନ୍ଦ୍ର ଆସନ୍ତି ନାହିଁ କି? କଇଁ ଫୁଲ ନଥିଲେ ବି ଚନ୍ଦ୍ରର ବା କି ଅସୁବିଧା ହେଇଯାଇଥାଏ? କହିଲେ ସେ ପୁଣି ନୁହଇନି କି ତାଙ୍କ ବିନା ବିଧୁର ଏଠାରେ ନିକି ବୋଲନ୍ତେ କି ନୋହିଲେ ନୁହେଁ ବୁଝିବାକୁ ହେବ ନିଶ୍ଚୟ ଅର୍ଥରେ, ଏବଂ ବିଧୁର ବୋଲନ୍ତେ କି ଦୁଃଖ ବା କଷ୍ଟ ଅର୍ଥରେ। କୁମୁଦିନୀ ବିନା ଆକାଶରେ ଚନ୍ଦ୍ର ଆସିପାରନ୍ତି ଏବଂ ସେଥିପାଇଁ ଚନ୍ଦ୍ରଙ୍କ ପାଇଁ କୌଣସି ବାଧା ଅର୍ଥାତ୍ ଅସୁବିଧା ବା ଦୁଃଖ ସୁଦ୍ଧା ହେଉନଥିବା ସ୍ଥଳେ କୁମୁଦିନୀ ମନରେ କିନ୍ତୁ ଚନ୍ଦ୍ରର ଅଭାବ ଜନିତ ଦୁଃଖ ନିଶ୍ଚୟ ହୋଇଥାଏ। ଦୁତି ଗୋ ବନ୍ଧୁଙ୍କୁ ମ କହ ଯାଇ ଦେଖ ପ୍ରୀତି ଶଶିର କାଳି ହେଲେ ହେ ଆଦର ନତେ ଯାଇନି ଶିର। ପ୍ରୀତି ବୋଲନ୍ତେ କି ପ୍ରେମ ଓ ଶଶି ବୋଲନ୍ତେ କି ଚନ୍ଦ୍ର ଅର୍ଥାତ୍ ଲୋ ଦୂତି ଗଣ ମୋ ପ୍ରିୟ ବନ୍ଧୁଙ୍କୁ ମୋ ପ୍ରାଣପ୍ରିୟ ବନ୍ଧୁଙ୍କୁ ବା ଶ୍ରୀକୃଷ୍ଣଙ୍କୁ ଯାଇ କହିଦିଅ ଯେ ସେ ଚନ୍ଦ୍ରର ପ୍ରେମକୁ ଟିକେ ଆଖି ପୁରେଇ ଦେଖନ୍ତୁ ଯେ ନିଶି ଅର୍ଥାତ୍ ରାତ୍ରି ରାତ୍ରି କାଳି ହେଲେ ବି ଚନ୍ଦ୍ର କେବେ ବି ତାହାଠାରୁ ନିଜର ଆଦର ଏବଂ ଶ୍ରଦ୍ଧାକୁ ତେଜଇ ନାହିଁ ବା ଦୂରେଇ ଦେଇପାରେ ନାହିଁ। ତାପରେ କବିଙ୍କ ଭାଷାରେ ଯେ ହେଳା କଲେ ପ୍ରୀତି ଭେଳା ମୋର ବୁଡ଼ି ଯାଉଛି ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି ଦୂତି ଗୋ କହ ଯାଇ ବନ୍ଧୁଙ୍କୁ ମୋ ଏ ବିଚାର ହେଉଛି ନାଥ ପାଇଁ ଅନାଥିନି ଦଶା ପର ଦେଉଛି। ବା କେଡ଼େ ସୁନ୍ଦର ଭାବରେ କବି ଏକଥାକୁ କହୁଛନ୍ତି, ମୋର ପ୍ରାଣପ୍ରିୟ ଭୁବନ ମୋହନ ଲୀଳାମୟ ବୃନ୍ଦାବନ ବିହାରୀ ପ୍ରଭୁ ଶ୍ରୀକୃଷ୍ଣ ଯଦି ମୋ ହୃଦୟରେ ତାଙ୍କ ପାଇଁ ସାଇତା ଥିବା ପ୍ରୀତି ବା ପ୍ରେମକୁ ସାକାର ନ କରନ୍ତି ବା ଅପାରାନ୍ତରେ ସେ ଯଦି ମୋ ପ୍ରତି ତାଙ୍କ ପ୍ରୀତିରେ ହେଳା ବା ବିଳମ୍ବ କରନ୍ତି ତେବେ ମୋର ଭେଳା ବୁଡ଼ି ବୁଡ଼ି ଯାଉଛି ଲୋ ଦୂତି ଗଣ ଅର୍ଥାତ୍ ମୁଁ ଧୈର୍ଯ୍ୟ ହରେଇ ବସୁଛି। ପୁନଃ କବିଙ୍କର ଭାଷାରେ ବିଚାର କରନ୍ତୁ କେତେ ଅସୁନ୍ଦର ପାଉଛି
ଅସୁନ୍ଦରର ଅର୍ଥ ଏଠି ଦାରୁଣ କଷ୍ଟ ବା ଯାତନା ଅର୍ଥରେ ବ୍ୟବହୃତ। ଦୁତିଲ ସେ ବିଚାର କରନ୍ତୁ ଯେ ମୋ ପ୍ରତି ପ୍ରୀତି ପରଶି ଦେବାରେ ତାଙ୍କର ହେଳା ଦ୍ୱାରା ସତରେ ମୁଁ କେତେ ଦାରୁଣ ବା ନିଷ୍ଠୁର କଷ୍ଟ ଭୋଗ କରୁଛି। କବିଙ୍କ ଭାଷାରେ କଲେ ଦୁତି ଗୋ କହ ଯାଇ ବନ୍ଧୁ କୁମ ଏ ବିଚାର ହେଉଛି ନାଥ ପାଇଁ ଅନାଥିନୀ ଦଶା ପର ଦେଉଛି। ସେ ହେଉଛନ୍ତି ବନ୍ଧୁ, ଦାସିଆ ବାଉରୀର ବନ୍ଧୁ, ବନ୍ଧୁ ମହାନ୍ତିର ବନ୍ଧୁ, ଭକତ ବିଦୁରର ବନ୍ଧୁ ଏବଂ ସାଲ ବେଗର ବନ୍ଧୁ। ଲୋ ଦୂତିଗଣ, ମୋର ସେ ବନ୍ଧୁକୁ ଯାଇ ଏ କଥାପଦକ ଟିକେ କହିଦିଅ ଯେ ଏ ବିଚାର କ'ଣ ତାଙ୍କ ପାଇଁ ଯଥାର୍ଥ ହେଉଛି। ନାଥ ଅର୍ଥାତ୍ ସ୍ୱାମୀ ବା ପ୍ରଭୁ, ଅନାଥିନୀ ଅର୍ଥାତ୍ ପ୍ରଭୁ ବା ମାଲିକ ବିହୀନ। ଦୁତିଲ ସେ ପରା ମୋର ନାଥ, ସେ ପରା ମୋର ପରମ ବନ୍ଧୁ, ପରମ ପ୍ରିୟ, ପରମ ସଖା, ମୁଁ ତାକୁ ପ୍ରାଣ ଭରି ଭଲ ପାଏ। କୃଷ୍ଣ ବିନା ରାଧାର ଜୀବନ ଯେ ମୂଲ୍ୟହୀନ ଏକଥା କ'ଣ ତାଙ୍କୁ ଅଜଣା। ଦଶା ଅର୍ଥାତ୍ ଯନ୍ତ୍ରଣା କଷ୍ଟ ବା ଶତ୍ରୁ, ତେଣୁ ସେ ହିଁ ସ୍ୱୟଂ ମୋର ନାଥ। ଥାଉ ଥାଉ, ମୋତେ ଆଜି ନାଥ ଶୂନ୍ୟ ବା ଅନାଥିନୀ ପରି ଶତ୍ରୁ ଏବଂ ପର ମଣିଷକୁ ଯେଭଳି ଯାତନା ବା କଷ୍ଟ ଦିଆଯାଏ ତାହା ସେ ମୋତେ କିପରି ଦେଉଛନ୍ତି ଲଦୁତି, ଏଇ କଥା ମୋର ପ୍ରଭୁଙ୍କୁ ଯାଇ ତୁ କହିଦବୁ। କଲେ ବୁଣି ଥିଲେ ପ୍ରେମ ବୀଜ ଅଙ୍କୁର ସେ ହୋଇଛି ଘନ ରସ ଆଶା କରି ଏତେ କାଳ ଜିଛି। ଦୁତି ଗୋ କହ ଯାଇ ବନ୍ଧୁଙ୍କୁ ମୋ କାମ ଜାଳି ଦେଉଛି ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ଲୋ ଦୁତିଗଣ, ସେଇ ନନ୍ଦର ନନ୍ଦନ ଲୀଳାମୟ ପ୍ରାଣ ବନ୍ଧୁ ଶ୍ରୀକୃଷ୍ଣ ମୋର ଏ ହୃଦୟ କନ୍ଦରରେ ଯେଉଁ ପ୍ରେମର ବୀଜ ବା ମଞ୍ଜି ବୁଣିଥିଲେ ତାହା ହିଁ ତ ଆଜି ଗଜା ହୋଇ କଅଁଳିଛି। କବିଙ୍କ ଶବ୍ଦାଙ୍କ ମର୍ମରେ ରାଧିକା ଦୂତିମାନଙ୍କୁ ଏ କଥା ହିଁ କହୁଛନ୍ତି ଯେ ସେଇ ନଟିଆ ନାଗର ଶ୍ରୀକୃଷ୍ଣ ସ୍ୱୟଂ ମୋତେ ତାହାଙ୍କର ପ୍ରେମର ଫାସରେ ଫସେଇ ଥିବାରୁ ଆଜି ମୋ ଭିତରେ ତାଙ୍କୁ ପାଇବାର ଉତ୍କଣ୍ଠା ତ ଉତୁରି ଉଠିଛି। ଘନ ବୋଲନ୍ତେ କି ମେଘ ଘନ ରସ, ଏହାର ଅର୍ଥ ହେଉଛି ମେଘର ରସ ଅର୍ଥାତ୍ ମେଘରୁ ନିଗିଡ଼ି ଆସୁଥିବା ଜଳଧାର, ତାହା ହିଁ ତ ଘନରସ। ତେବେ ଏଠି କିନ୍ତୁ ଘନରସ ଭାବରେ ସେଇ ପରମ୍ବ୍ରହ୍ମ ଶ୍ରୀକୃଷ୍ଣଙ୍କର ପ୍ରୀତିକୁ ହିଁ ଦର୍ଶାଯାଇଛି ପିଲାଏ, କାରଣ ପ୍ରଭୁ ଶ୍ରୀକୃଷ୍ଣଙ୍କର ରଙ୍ଗ ହେଉଛି ଘନର ରଙ୍ଗ ପରି ଅର୍ଥାତ୍ କଳା ମେଘବର୍ଣ୍ଣ, ତେଣୁ ସେହି ଅର୍ଥରେ ତାହାଙ୍କର ପ୍ରୀତି ହିଁ ଏଠି କବିଙ୍କ ଭାଷାରେ ଘନରସ ଭାବରେ ବର୍ଣ୍ଣିତ ଅଟେ। ଅର୍ଥାତ୍ ଲୋ ଦୂତିଗଣ, ମୁଁ କେବଳ ଟିକିଏ ଘନରସ ବୋଲନ୍ତେ କି ସେଇ ଲୀଳାମୟ ଶ୍ରୀକୃଷ୍ଣଙ୍କର ଶୃଙ୍ଗାର ଟିକିଏକୁ ଅପେକ୍ଷା କରି ସିନା ଏତେ ଯାଏଁ ଜିଇଁ ରହିଛି। ଦୂତିଗ ଏଇ କଥା ଯାଇ ମୋର ପ୍ରାଣ ବନ୍ଧୁଙ୍କୁ କହିଦବ। କବିଙ୍କ ଭାଷାରେ କଲେ ଦୂତିଗ କହ ଯାଇ ବନ୍ଧୁଙ୍କୁ ମୋ କାମ ଜାଳି ଦେଉଛି ତହୁଁ ଯେ ବଳୁଛି ତାହା ମୂଳ ଖୋଳି ନେଉଛି। ଲୋ ଦୂତିଗଣ, ବନ୍ଧୁକୁ ମୋର ଯାଇ ଏଇ କଥା ଜଣେଇ ଦିଅ ଯେ ତାହାଙ୍କର ପ୍ରେମର ଜ୍ୱାଳା ମୋ ଭିତରେ ମୋତେ ଅସହ୍ୟ ଭାବରେ ଜାଳି ଦେଉଛି। କେବଳ ସେତିକି ନୁହେଁ, ଯେତେବେଳେ ସହିବାର ସୀମା ଲଙ୍ଘନ ହେଉଛି ସେତେବେଳେ ମୂଳ ଖୋଳି ନେଉଛି ଅର୍ଥାତ୍ ମୋ ଜୀବନ ପ୍ରତି ମୋର ବିତୃଷ୍ଣ ଭାବ ଆସିଯାଉଛି ଲୋ ଦୂତିଗଣ, ଏବଂ ନିଜକୁ ଆତ୍ମଦାହ କରିଦେବାକୁ ମୋ ମନ ମୋତେ ବାଧ୍ୟ କରୁଛି। ତେବେ ପିଲାମାନେ, ଏ ଭାଗର ପାଠ୍ୟକ୍ରମକୁ ଆମେ ଏଇଠି ରଖିବା, ପରବର୍ତ୍ତୀ ଭାଗରେ ପୁଣି ଆଗକୁ ପଢ଼ିବା। ତେବେ ଗଲାବେଳେ ତୁମମାନଙ୍କୁ ସେଇ ଗୋଟିଏ ଅନୁରୋଧ କରୁଛି ଯେ ଯଦି ତୁମମାନଙ୍କୁ ମୋ ପାଠ ପଢ଼ାଇବାର ଧାରା ଏବଂ ଶୈଳୀ ଭଲ ଲାଗୁଛି, ତା ସଙ୍ଗେ ସଙ୍ଗେ ଏ ଭିଡ଼ିଓଟି ମଧ୍ୟ ପସନ୍ଦ ଲାଗୁଛି, କିନ୍ତୁ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ତେବେ ଏ ଭିଡ଼ିଓଟିର ତଳେ ଡାହାଣ ପଟେ ଅର୍ଥାତ୍ ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ନାଲିରେ ଲେଖାଥିବା ସବସ୍କ୍ରାଇବ୍ ବଟନ ଉପରେ କ୍ଲିକ୍ କରିଦେବା ସଙ୍ଗେ ସଙ୍ଗେ ତା ପାଖରେ ଥିବା ଘଣ୍ଟି ଚିହ୍ନ ଉପରେ ମଧ୍ୟ କ୍ଲିକ୍ କରିଦିଅ, ଯାହାଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଭିଡ଼ିଓ ସମ୍ପର୍କରେ ସୂଚନା ତୁମ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ଆଉ ହଁ ପିଲାମାନେ, ତୁମମାନଙ୍କ ପାଇଁ ଅକ୍ଲାନ୍ତ ପରିଶ୍ରମ କରି ଏ ଭିଡ଼ିଓଟି କରିସାରିବା ପରେ କେବଳ ତୁମମାନଙ୍କର ଟିକିଏ ପ୍ରଶଂସା ଏବଂ ଭଲ ପାଇବା ହିଁ
ମୋର ପାରିଶ୍ରମିକ। ତେଣୁ ଅନୁରୋଧ କରୁଛି, ଏ ଭିଡ଼ିଓଟି ଦେଖିସାରିବା ପରେ ବାମ ପାଖରେ ଥିବା ଥମ୍ ଚିହ୍ନ ଉପରେ ଗୋଟିଏ ଗୋଟିଏ ଲାଇକ୍ କରିଦେବ ନିଶ୍ଚୟ। ଆଉ ହଁ ପିଲାମାନେ, ଯଦି ତୁମମାନଙ୍କର ସାଙ୍ଗସାଥି ଯେଉଁମାନେ ଏଭଳି ଭିଡ଼ିଓ ମାଧ୍ୟମରେ ପଢ଼ିବା ପାଇଁ ଚାହୁଁଛନ୍ତି, ଅଥଚ ଏ ଭିଡ଼ିଓ ସମ୍ପର୍କରେ ଜାଣିପାରୁନାହାନ୍ତି, ସେମାନଙ୍କ ସହିତ ମଧ୍ୟ ଏ ଭିଡ଼ିଓକୁ ଗୋଟିଏ ଗୋଟିଏ ସେୟାର କରିବା ପାଇଁ ଅନୁରୋଧ ରହିଲା। ତେବେ ପିଲାମାନେ, ପରବର୍ତ୍ତୀ ଭାଗ ପର୍ଯ୍ୟନ୍ତ ଅପେକ୍ଷା କରି ଏଇଠି ତୁମର ସୁଖ ଏବଂ ଶାନ୍ତି କାମନା କରି ରହୁଛି। ଧନ୍ୟବାଦ ପିଲାମାନେ।